ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଚିକିଟି। ଗଞ୍ଜାମ ଜିଲ୍ଲାରେ ସୀମା ବିବାଦ ନାହିଁ ବୋଲି ରାଜ୍ୟ ସରକାର ଯେତେ ସ୍ପଷ୍ଟୀକରଣ ରଖନ୍ତୁ, ହେଲେ ଥରେ ଚିକିଟି ଆସିଲେ ଆପଣମାନେ ଜାଣିପାରିବେ ପ୍ରକୃତରେ ଓଡ଼ିଶା ସୀମାରେ କେମିତି ଉତ୍ପାଦ କରୁଛି ଆନ୍ଧ୍ର। ବର୍ଷ ବର୍ଷ ଧରି ପାତ୍ରପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ତୁମ୍ବା ଓ ବୁରାତାଲ ପଞ୍ଚାୟତର ଗୁଡ଼ିଖଳା, କୁଲାଡ଼ି ଆଦି ଅନେକ ସୀମାନ୍ତ ଗ୍ରାମବାସୀଙ୍କୁ ଆନ୍ଧ୍ର ସରକାର ବିଭିନ୍ନ ପ୍ରଲୋଭନ ଦେଖାଇ ସ୍ଥିତି ଜାହିର କରି ଆସୁଛନ୍ତି। ଅର୍ଦ୍ଧାଧିକ ଗ୍ରାମକୁ ନିଜ ଅଧୀନକୁ ନେବା ଲକ୍ଷ୍ୟରେ ଖୁଲ୍ଲମଖୁଲ୍ଲା ଅନୁପ୍ରବେଶ ଚାଲିଥିବା ବେଳେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛନ୍ତି, ସମାଧାନର କୌଣସି ବାଟ ବାହାରୁନି। ପାତ୍ରପୁର ବ୍ଲକର ତୁମ୍ବା ଓ ବୁରାତାଲ ପଞ୍ଚାୟତରୁ 21ରୁ ଅଧିକ ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ଓଡ଼ିଶା ସରକାର ସମସ୍ତ ମୌଳିକ ସୁବିଧା ପହଞ୍ଚାଇବାରେ ଅସଫଳ। ପାତ୍ରପୁର ବ୍ଲକରେ ରହିଥିବା ମହେନ୍ଦ୍ର ତନୟା ନଦୀରେ ଆଜି ପର୍ଯ୍ୟନ୍ତ ବ୍ରିଜ୍ଟିଏ କରିପାରିଲେ ନାହିଁ ଏଠିକାର ଜନପ୍ରତିନିଧି। ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି ଆଜ୍ଞା, ଆଉ କ'ଣ କରିବା। 22 ବର୍ଷ ହେଲା ସମସ୍ତେ ନେତା ଏସବୁ କାର୍ଯ୍ୟକଳାପ କରୁଛନ୍ତି, କିନ୍ତୁ ଯେ ଆମର ଏଇ 22 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ଏ ନଦୀ ବ୍ରିଜ୍ ଭାବରେ କିଛି କାର୍ଯ୍ୟକଳାପ ନେଇପାରୁନାହାନ୍ତି। ଏହାର ଫାଇଦା ନେଇ ଆନ୍ଧ୍ର ଅନୁପ୍ରବେଶ କରି ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ ସେବା, ଘରକୁ ଘର ରାସନ, ଗ୍ରାମବାସୀଙ୍କ ନାମରେ ଭୋଟର ପରିଚୟପତ୍ର ଏବଂ ଆଧାର କାର୍ଡ କରିବା ସହ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଭତ୍ତା ସମେତ ବିଭିନ୍ନ ସୁବିଧା ଦିଆଯାଉଥିବା ନଜିର ରହିଛି। ଭୋଟ ମଧ୍ୟ ଦିଆହେଉଛି, ଆମର ଓଡ଼ିଶା ମଧ୍ୟ ଦିଆହେଉଛି, ଓଡ଼ିଶା ଆନ୍ଧ୍ର ମଧ୍ୟ ଦେଉଛୁ। ମାନେ ପାଖରେ କେତେଟା ଭୋଟ କାର୍ଡ ଅଛି? ଓଡ଼ିଶାରେ ମଧ୍ୟ ଅଛି, ଆନ୍ଧ୍ରରେ ମଧ୍ୟ ଅଛି। ଆମର ଯେଉଁ ନଦୀଟା ଅଛି ସେଟା ଗୋଟେ ଆମକୁ ଟିକେ ବାଇ ମିଷ୍ଟେକ୍, ପାଣି ଯେଉଁ ଚାଉଳ ପତ୍ର କ'ଣ ଆଣିବାକୁ ଗଲେ ଟିକେ ଅସୁବିଧା ହେଉଛି। ଆନ୍ଧ୍ର ମଧ୍ୟ ଆଉଛି, ଗାଁ ମଝିକୁ ଆଇକି ଚାଉଳ ପତ୍ର ଦେଇକି ଯାଉଛନ୍ତି ମଧ୍ୟ। ଆନ୍ଧ୍ର କିଏ ସେ ଚାଉଳ 5 କିଲୋ ଦେଉଛି, ବତା ବତା ମିଳୁଛି, ଖାଉ ଖାଉ 4,000-5,000। ଏପଟେ ଆମର ଓଡ଼ିଶାରେ ବେପାର କିଛି ବେପାର ବାଣିଜ୍ୟ ମଧ୍ୟମ ହେଉଛି, ଆନ୍ଧ୍ରକୁ ଓଡ଼ିଶାର ଲୋକମାନେ ଆସି ଆନ୍ଧ୍ର ଆସି ବ୍ୟବସାୟ କରି ଚଳୁଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ଲୋକଙ୍କ ପାଖରେ ଆଜି ଯାଏଁ ବିଶୁଦ୍ଧ ପାଣି ପହଞ୍ଚାଇବାରେ ବିଫଳ ମ୍ୟାଡାମ ମିନିଷ୍ଟର ଉଷା ଦେବୀ। ଆଜି ବି ଲୋକେ ଅନେକ ସ୍ଥାନରେ ଚୁଆ ପାଣି ପିଇ ବଞ୍ଚୁଛନ୍ତି। 24 ବର୍ଷର ଲଗାତାର ବିଧାୟିକାଙ୍କ ପାଇଁ ଏହାଠାରୁ ବଡ଼ ଉପଲବ୍ଧି ବା ଆଉ କ'ଣ ହୋଇପାରେ? ପାଣି ବୋଇଲେ ଆଉ ବୁଇଁବାକୁ ଆମେ ହରାଣ ଯାଉଛୁ, ପାଣି ୱାଣ୍ଟି ଯାଉଛେ ବୋଲି ଆମେ ପାଣି ୱାଣ୍ଟି ବୋଲି ଆମେ କୁଡ଼ାଲେ ହୋଇଯାଉଛି ନା, କିଏ ଆଣୁନାହାନ୍ତି କିଏ ଆଣୁନାହାନ୍ତି, ଭୋଟ ଇଲେକ୍ସନ ହେଲା ଦିନ ଆସୁଛି। ମୋର ଏ ଯେଉଁ ଭଉଣୀ ମାନେ ଭାଇ ମାନେ ଆସିଥିଲେ ଯେଉଁ ପାଣି ବୋଲିକି, ସେମାନେ ମଧ୍ୟ 2 କିଲୋମିଟର ଦୂର ଚାଲି ଚାଲି ଏଠି ଆସିକିରି ନେଉଛନ୍ତି ପାଣିର, ଆମ ଗାଁ ଲୋକ ବି ଏବେ ଏଠି ଆସୁଛନ୍ତି ନେଉଛନ୍ତି ଲିଟର ପାଣି ସବୁ। ଏଠିକାର ଚାଷୀଙ୍କ ପାଇଁ ଜୀବନରେଖା ପାଲଟିଥିବା ବାଘଲଟି ପ୍ରକଳ୍ପ ବର୍ତ୍ତମାନ ପୋତି ହେବାକୁ ଗଲାଣି। ଏଠିକାର ଜଳ ଅନ୍ୟ ନିର୍ବାଚନ ମଣ୍ଡଳୀକୁ କେନାଲ ଦ୍ୱାରା ଯାଉଛି, ହେଲେ ଚିକିଟି ନିର୍ବାଚନ ମଣ୍ଡଳୀରେ କେନାଲ ତିଆରି ହୋଇପାରୁ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏମିତିକି ବାଘଲଟିର ଉପର ପାଖରେ ଥିବା ବିସ୍ଥାପିତଙ୍କ ଦୁଃଖ କହିଲେ ନ ସରେ। ସରକାର ଘର ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଥିବା ଜମି କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ ସହ ପାନୀୟ ଜଳ ଦେଲେ ନାହିଁ। ବାଘଲଟିର କେନାଲ ଏବଂ ପୁନରୁଦ୍ଧାର ଅସୁବିଧା ଯୋଗୁଁ ଆଉ ଚାଷ ଜମିକୁ ଜଳସେଚନ ହୋଇପାରୁନାହିଁ, ତେଣୁ ଏହି ଜଳରେ ମରୁଡ଼ି ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ବର୍ଷକର ଫସଲରେ ଗାଈ ଗୋରୁ ମଇଁଷି ଛାଡ଼ି ଦେଇଥିଲେ ଏଠାକାର ଚାଷୀ। ତେଣୁ ଚାଷୀଙ୍କ ସମସ୍ୟା ମଧ୍ୟ ଏଠି ବଡ଼ ମୁଦା। ଖାଲି ଧାନ ଆଗା ଆଉ କିଛି ହେଉନି, ଆଉ ବାକି ଦିନରେ ପଡ଼ିଆ ଘରେ ବହିଥାଉଛି, କିଏ ସରକାର ସୁବିଧା କରିଛି? ଆମକୁ କିଛି ସୁବିଧା କରିନି, ପାଣି ଆସିଲା ଯେ ସିଙ୍ଗା ଗାଟି ଗାଡ଼ି ଆସିଲା, ପାଣି ଅଧିକ ହେଲେ ଛାଡ଼ିନି କେନାଲରେ, ନା ମଝିରେ ଶୁଖିଗଲା ହେଲେ କେନାଳ, ପାଣି ଆସିଲା ଯେ ସିଙ୍ଗା ଗାଟି ଗାଡ଼ି ଆସିଲା, ପାଣି ଅଧିକ ହେଲେ ଛାଡ଼ିନି କେନାଲରେ, ନା ମଝିରେ ଶୁଖିଗଲା ହେଲେ କେନାଳ। ଏଥର କେବଳ BJP ଆମର ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଜାନସାନ୍ତରା ଲାଗି ଯାହା ଆମେ ପାଣି ଟୋପାଏ ପାଇଲୁ, ଏଇଟା ସିନା ଶାସକ ଦଳର କୌଣସି ଲୋକ କି ବିଧାୟକ ହଉ କି ତାଙ୍କର କିଏ ମାନେ ଯେଉଁମାନେ ମଧ୍ୟ ଅଛନ୍ତି, କି ଜଣେ ଚେଷ୍ଟା କରିନାହାନ୍ତି ଲୋକଙ୍କ ପାଖକୁ ପାଣି କେମିତି ପହଞ୍ଚିବ। ଜଳ ସେଚନ ପାଇଁ କିଛି ବି କରିନାହାନ୍ତି, ଯାହା କିଛି ବାଘଲଟି ଜଳ ପ୍ରକଳ୍ପରେ ଯାହା କିଛି ଜଳ ଥିଲା ପୁରା ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। 23 ବର୍ଷ ଶାସନ ଭିତରେ ଆମର ପାତ୍ରପୁର ବ୍ଲକରେ ମାନେ ପାଣିର ସମ୍ପୂର୍ଣ୍ଣ ଅସୁବିଧା ଅଛି,
ସେଇଥିପାଇଁ ଆମେ ଏ ସରକାର ହଟିଲେ ନୂତନ ଭାବରେ ଆମେ ଯଦି ସରକାର ଆସିବ ତାହେଲେ ଆମର ଏ ପାତ୍ରପୁର ବ୍ଲକରେ କିଛି ଚାଷୀମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ସେହିପରି ଚିକିଟି ନିର୍ବାଚନ ମଣ୍ଡଳୀରେ ଅନେକ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ରହିଥିବା ବେଳେ ସେଗୁଡ଼ିକର ଆଖିଦୃଶିଆ ବିକାଶ ହୋଇନାହିଁ। ମା ବାଳକୁମାରୀ ଏବଂ ସୁନାପୁର ବେଳାଭୂମି ଆଦିକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଥିଲେ ମଧ୍ୟ ଯେଉଁଭଳି ଢଙ୍ଗରେ ବିକାଶ ହେବା କଥା ହୋଇପାରିନି। ସେପରି ଅନ୍ୟ ଏକ ପର୍ଯ୍ୟଟନ କ୍ଷେତ୍ର ପର୍ଶୁରାମ କୁଣ୍ଡ ଗତ ତିତ୍ଲି ବାତ୍ୟାଠାରୁ ଏକ ପ୍ରକାର ଖାଁ ଖାଁ ହୋଇଯାଇଛି। ବର୍ତ୍ତମାନ ନା ଅଛି ପର୍ଶୁରାମଙ୍କ ମୂର୍ତ୍ତି, ନା ଅଛି ଯଜ୍ଞଶାଳ, ନା ଅଛି ପର୍ଶୁରାମଙ୍କ କୁଣ୍ଡ। ସବୁକିଛି ତିତ୍ଲି ବାତ୍ୟାରେ ଉଜୁଡ଼ି ଯାଇଛି, ତେଣୁ ଏହାର ବିକାଶ କରିବା ପାଇଁ ଦାବି ହୋଇଛି। ଚିକିଟି ପାତ୍ରପୁର ଅଞ୍ଚଳରେ ସମସ୍ତ ଲୋକ ଚାଷବାସ କାମ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସବୁବେଳେ ଚାଷୀଙ୍କ ସମସ୍ୟା ପିଛା ଛାଡ଼େନି। ଧାନ ଚାଷୀଙ୍କ ପାଇଁ ଧାନମଣ୍ଡିଟିଏ ନଥିବା ବେଳେ ଆନ୍ଧ୍ର ବେପାରୀ ଆସି ଏଠାରୁ ଶାଗ ମାଛ ଦରରେ ଧାନ ନେଇଥାନ୍ତି। ସେହିପରି ଶୀତଳ ଭଣ୍ଡାର ନଥିବା ଯୋଗୁଁ ପନିପରିବା ଚାଷୀ ବର୍ଷ ତମାମ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀରେ ମାଳ ମାଳ ଦୁର୍ନୀତି, ଠିକାଦାର ଏବଂ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଆଦିବାସୀଙ୍କ ପାଇଁ ଉନ୍ନୟନମୂଳକ କାମ ନ ହୋଇ TDAରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବିଧାୟିକା ଲୋକଙ୍କ ସମସ୍ୟା ବୁଝିବାରେ ଅସମର୍ଥ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସବୁ ପଞ୍ଚାୟତରେ ମାଳ ମାଳ ସମସ୍ୟା ଏବଂ ଅଭିଯୋଗ ରହିଥିଲେ ମଧ୍ୟ ଦିନଟିଏ ବି ବିଧାୟିକା ଉଷା ଦେବୀ ବୁଲିବାକୁ କି ସମସ୍ୟା ବୁଝିବା ପାଇଁ ଆସିନାହାନ୍ତି। କ'ଣ କରୁଛୁ ବୋଲି ସାର୍, ଆଉ କାଏ TDO ତ ଆସିକି କରୁଛନ୍ତି ସିନା, ଆଉ କ'ଣ କିଛି କରିବାର ନାହିଁ। ଆଉ ରୋଡ଼ ତ ସମାନ ଠିକ୍ କିଏ ଦେଖିବାର ନାହିଁ, ଆଉ ମାନେ ପାଣି ତ କରା ମାସରେ ବି ଶୁଖିଯାଇଛି, ମାନେ ଆଉ କାର ଦେଖିବାର ନାହିଁ କି। ଆଉ ଏବେ ରାସ୍ତା ବି ମାନେ ତମେ ଆସିକି ଦେଖୁଛ କି ଠିକ୍ ନାହିଁ। ଏତେ ବର୍ଷ ହେଲା ଯେଉଁ କେଉଁ ସରକାର ଜିତନ୍ତୁ ସାର୍, କିନ୍ତୁ ଆମକୁ ଟିକେ ରୋଡ଼ ଚାଲିବାକୁ ଦେବାକୁ ଦିଅନ୍ତୁ, ନହେଲେ ଟିକେ ପାଣି ନହେଲେ କୋଡ଼ାଲେ ଖରା ମାସ ଟିକେ ଆମ ଆପଣ ପାଣି ସପ୍ଲାଏ କରିଯାଆନ୍ତି। ଏମାନେ ଆଜ୍ଞା ବିଧାୟିକା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସିଏ ତ ବର୍ତ୍ତମାନ ପାଇଁ ଯେଉଁ 5 ବର୍ଷ ହେଲା ଯେଉଁ ବିଧାୟିକା ଅଛନ୍ତି, ମାତ୍ର ଆମର କୁରେଇଶୁଣୀ ଯେଉଁ ଆଦିଶକ୍ତି ଦେବୀ ନୂଆଗଡ଼ ଯେଉଁ ମାଟିରେ ଅଛନ୍ତି, ସେ ମାଟିକି କେବେ ମାଆଙ୍କୁ ଦର୍ଶନକୁ ନ ଆସି କି ପାଦ ବି ପକାଉନାହାନ୍ତି। ତ ଏଠି ଦୁର୍ନୀତି ପରମ ସୀମାରେ ପହଞ୍ଚିଛନ୍ତି, କାରଣ ଏଠି ଏହି ବିଧାୟିକା ବା ଶାସକ ଦଳ ନିଜର ସରକାରୀ କଳକୁ ବ୍ୟବହାର କରିକିରି ବିଭିନ୍ନ ପ୍ରକାର ଦୁର୍ନୀତି କରି ଲୋକଙ୍କୁ ଶୋଷଣ କରୁଛନ୍ତି। ସେଇଥିପାଇଁ 2024 ଆମର ଯେଉଁ ଇଲେକ୍ସନ୍ ଅଛି, ଏହି ଇଲେକ୍ସନ୍ରେ ସାଧାରଣ ଜନତା ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚୟ ପରିବର୍ତ୍ତନ ହେବ। ଆଦିବାସୀଙ୍କ ସମସ୍ୟାଠୁ ନେଇକି ଚାଷୀଙ୍କ ଜଳସେଚନଠୁ ଆରମ୍ଭ କରି ଶୀତଳ ଭଣ୍ଡାର ପର୍ଯ୍ୟନ୍ତ ଯେଉଁଠିକି ଯିବେ ସମସ୍ୟା ହିଁ ସମସ୍ୟାରେ ରହିଛି ଚିକିଟି ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇକି ଭୋଟରମାନେ ମଧ୍ୟ ଖପା ହୋଇଛନ୍ତି ନେତା ମନ୍ତ୍ରୀଙ୍କ ଉପରେ। ଆଗକୁ ଦେଖିବା ଭୋଟରମାନେ କେଉଁ ନିର୍ଣ୍ଣାୟକ ମୋଡ଼ ନେଉଛନ୍ତି 2024। ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ସହିତ, କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।